Niranjan Swain, Odisha registered pharmacist association ସଭାପତି। ଗତ 12 ତାରିଖରେ ଯେଉଁ ଘଟଣାଟି ଘଟିଛି ଆମର କାକଟପୁର ମେଡ଼ିକାଲରେ, ସେଠି କାର୍ଯ୍ୟରତ ଆମର ଫାର୍ମାସିଷ୍ଟ ଭାଇ ଭକ୍ତ ନାରାୟଣ ମହାରଣା, ଯେଉଁ ଭାଇକି ଜଣେ ସିନିୟର ଫାର୍ମାସିଷ୍ଟ, ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି ବା ଜନୈକ ବ୍ୟକ୍ତି ଦ୍ୱାରା ଯେଉଁଭଳି ଫିଜିକାଲ ଆସଲ୍ଟ ହେଇଛି, ସେଇ ସମ୍ପର୍କରେ ଆମେ ଆମ ସଂଘ ତରଫରୁ ସେଇ ଘଟଣାକୁ ଦୃଢ଼ ନିନ୍ଦା କରାଯାଉ ଏବଂ ତତ୍ସହିତ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ ଯେ ବିଭିନ୍ନ ବିପରୀତ ପରିସ୍ଥିତିରେ ଡାକ୍ତର ଅଭାବ ଯୋଗୁଁ ଯେଉଁ ଫାର୍ମାସିଷ୍ଟ ଭାଇ ଭଉଣୀମାନେ ନିଜର ସମସ୍ତ ଶକ୍ତି ଓ ସାମର୍ଥ୍ୟ ଖଟେଇ ଯେଉଁ ଜନସାଧାରଣଙ୍କୁ ସେବା କରୁଛନ୍ତି, ଆପଣମାନେ ତାଙ୍କୁ ସହଯୋଗ କରନ୍ତୁ। କିନ୍ତୁ ଉକ୍ତ ଘଟଣାରେ ଯାହା ଦେଖିବାକୁ ମିଳିଲା ଯେ ସେ ଫାର୍ମାସିଷ୍ଟ ଭାଇ କର୍ତ୍ତବ୍ୟ କରୁଥିବା ସମୟରେ, ପେସେଣ୍ଟ ଦେଖୁଥିବା ସମୟରେ ଜଣେ ଅସାମାଜିକ ଯୁବକ ତାଙ୍କୁ ଯେଉଁ ନିର୍ଯାତନା ଦେଲେ ଏବଂ ତାଙ୍କୁ ମାରପିଟ କଲେ, ସେହି ସମୟରେ ଯଦିଓ ସେଠି ଆମର କିଛି ରୋଗୀ ଏବଂ ତାଙ୍କର ସମ୍ପର୍କରେ ଥିଲେ, କିନ୍ତୁ ସେମାନେ ତାଙ୍କୁ କିଛି ପ୍ରତିରୋଧ କଲେ ନାହିଁ, ଯଦ୍ୱାରା କି ଏଇଭଳି ଅସାମାଜିକ ଲୋକଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବ। ଯଦିଓ ପ୍ରଶାସନ ସେଇ ବ୍ୟକ୍ତିକି ଆରେଷ୍ଟ କରିଛି ଏବଂ ତାପରେ କ'ଣ ଦଫା ଲଗାଯାଇଛି ତ ଆମେ ଜାଣିନୁ, କିନ୍ତୁ କିଛି ଦିନ ପରେ ସିଏ ବି ବାହାରିକି ଆସିବ। ତାପରେ ବର୍ତ୍ତମାନ ଏଇଟା ଗୋଟେ ସମାଜ ପ୍ରତି ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି ଏବଂ ଯେଉଁ ଜନସେବାରେ ଯେଉଁ ଲାଗିଛନ୍ତି ଆମର ମେଡ଼ିକାଲ କର୍ମଚାରୀମାନେ ଏବଂ ବିଶେଷ କରି ଫାର୍ମାସିଷ୍ଟ ଭାଇ ଭଉଣୀମାନେ, ପ୍ରାୟ ଆପଣମାନେ ଜାଣିଥିବେ ଓଡ଼ିଶା ସାରା ପ୍ରତ୍ୟେକ କ୍ଷେତ୍ରରେ ସେମାନେ ରୋଗୀ ସେବାରେ କାର୍ଯ୍ୟରତ ଅଛନ୍ତି। ପ୍ରତ୍ୟେକ ଆପଣଙ୍କର ଦେଖିବେ ଯେଉଁ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବା ଫାର୍ମାସିଷ୍ଟ ଉପରେ ନିର୍ଭରଶୀଳ। ତେଣୁ ଆଉ ଥରେ ମୁଁ ନିବେଦନ କରିବି ଯେ ଜନସାଧାରଣଙ୍କୁ ଯେ ଆପଣମାନେ ସାହାଯ୍ୟ କରନ୍ତୁ ଏବଂ ଆପଣମାନଙ୍କ ପ୍ରତି ଯେଉଁ ଯେଉଁ ଲୋକମାନେ ଯେଉଁ ସ୍ୱାସ୍ଥ୍ୟ ପ୍ରଶାସନ ସହିତ ଜଡ଼ିତ, ଯେଉଁ ଆମର ଡାଇରେକ୍ଟ ରୋଗୀଙ୍କ ସେବାରେ ଜଡ଼ିତ ଆମର ଫାର୍ମାସିଷ୍ଟ ଭାଇମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ତାକୁ ଦୃଢ଼ ହସ୍ତରେ ଦମନ କରନ୍ତୁ ଏବଂ ତାକୁ ନିନ୍ଦା କରନ୍ତୁ, ଯଦ୍ୱାରା କି ଭବିଷ୍ୟତରେ ଏଇ ଘଟଣାର ପୁନରାବୃତ୍ତି ହେବ ନାହିଁ।